ଓଡ଼ିଆ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇମାନଦାର ଗାଈ ଏବଂ ସିଂହର କାହାଣୀ। ବସାଲୟ ନାମର ଗୋଟିଏ ଗାଁରେ ଭବାନୀକାନ୍ତ ବୋଲି ଜଣେ ଚାଷୀ ରହୁଥିଲା। ତା ପାଖରେ ବହୁତ ଗୁଡ଼ାଏ ଗାଈ ଥିଲା। ସେଥିମଧ୍ୟରୁ ଗୋଟିଏ ଗାଈ ଥିଲା, ଯାହାର ନାମ ଗୀତା। ଗୀତା ଗୋଟିଏ ସରଳ ଏବଂ ଇମାନଦାର ଗାଈ ଥିଲା, ଆଉ ସେ ଦେଖିବାକୁ ସୁନାର ରଙ୍ଗରେ ବହୁତ ସୁନ୍ଦର ଥିଲା। ଆଉ ତାହାର ଗୋଟିଏ ବାଛୁରୀ ବି ଥିଲା, ଯିଏ ବହୁତ ଛୋଟ ଥିଲା। ଦିନେ ଭବାନୀକାନ୍ତ ସବୁ ଗାଈମାନଙ୍କୁ ଚରେଇବା ପାଇଁ ଜଙ୍ଗଲକୁ ଯାଏ, କିନ୍ତୁ କିଛି ସମୟ ପରେ ଗୀତା ସେମାନଙ୍କ ଠାରୁ ଅଲଗା ରହିଯାଏ। ହେ ଭଗବାନ, ମୁଁ କୁଆଡ଼େ ପଳେଇ ଆସିଲି? ଏବେ ମୁଁ କ'ଣ କରିବି? ସେ ଯେତେବେଳେ ଯିବାକୁ ଲାଗିଲା, ସେତେବେଳେ ତାକୁ ଗୋଟିଏ ଭୋକିଲା ସିଂହ ଦେଖିଦିଏ ଆଉ ତା ପଛରେ ଗୋଡ଼େଇ ତା ରାସ୍ତା ଅଟକେଇ ଦିଏ। ରହିଯା। ବାଃ ବାଃ ବାଃ, କେତେ ମୋଟା ଗାଈ ତୁ! ତତେ ଖାଇବି ତ ସପ୍ତାହ ପର୍ଯ୍ୟନ୍ତ ଆଉ କିଛି ବି ଖାଇବାକୁ ପଡ଼ିବନି। ଗୀତା ଡରି ଡରି ସିଂହକୁ ଦେଖି ସେଇଠି ଠିଆ ହେଇ ରହିଯାଉଛି ଆଉ ତା ଦେହ ଡରରେ ଥରି ଯାଉଛି। ମହାରାଜ, ଟିକେ ରହିଯାଅ। ଥରେ ମୋ କଥା ତ ଶୁଣ। ମୋର ଗୋଟେ ଅନୁରୋଧ ଶୁଣ। ମୁଁ ଜାଣିଛି, ଆଜି ମୁଁ ତୁମ ହାତରେ ମରିବାକୁ ଯାଉଛି, କିନ୍ତୁ ତା ପୂର୍ବରୁ ମୋର ଗୋଟେ ଶେଷ ଇଚ୍ଛା ତ ଶୁଣନ୍ତୁ। ମୁଁ କିଛି ବି ଶୁଣିବିନି। ମୋତେ ବହୁତ ଭୋକ ଲାଗୁଛି। ଆସ୍, ମୋ ଭୋକକୁ ମେଣ୍ଟେଇ ଦେ। ହା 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 ହା। ମହାରାଜ, ମୁଁ ନିଶ୍ଚୟ ଆପଣଙ୍କ ଭୋକ ମେଣ୍ଟେଇବି, କିନ୍ତୁ ପ୍ରଥମେ ମୋ କଥା ତ ଟିକେ ଶୁଣ। ମୋ ଶେଷ ଇଚ୍ଛା, ତାପରେ ତୁମେ ଯାହା କହିବ ମୁଁ କରିବାକୁ ରାଜି ଅଛି। ଠିକ୍ ଅଛି, କହ କ'ଣ? ସିଂହ ମହାରାଜ, ମୋର ଗୋଟିଏ ଛୋଟ ପୁଅ ଅଛି। ସେ ଏବେ ବହୁତ ଛୋଟ। ସେ ମୋତେ ଅପେକ୍ଷା କରିଥିବ। ମୁଁ ଶେଷ ଥର ପାଇଁ ଯାଇ ଥରୁଟିଏ ତାକୁ ପେଟ ଭରି କ୍ଷୀର ପିଆଇ, ଖାଇବାକୁ ଖୁଆଇ, ତାକୁ ଦେଖା ଚାହାଁ କରିବା ପାଇଁ ଆଉ କାହାକୁ କହିଦେଇ ଆସିବି। ବସ୍, ସେତିକି। ହା ହା ହା, କ'ଣ ତୁ ମୋତେ ପାଗଳ ଭାବୁଛୁ? ଥରେ ତୁ ଏଇଠୁ ଯିବୁ ତ ତୁ ପୁଣି କାହିଁ ଏଇଠିକୁ ଆସିବୁ? ମୋତେ ବୋକା ବନଉଛୁ ନା କ'ଣ? ମୁଁ ଏହି ଜଙ୍ଗଲର ରାଜା, ମୂର୍ଖ ନୁହେଁ। ନାଇଁ ମହାରାଜ, ମୋ କଥାରେ ବିଶ୍ୱାସ କର। ମୁଁ କଥା ଦଉଛି, ମୁଁ ମୋ ପୁଅକୁ ଶେଷ ଥର ଖାଇବା ଖୁଆଇ ଆସିଯିବି। ଆପଣଙ୍କ ବି ତ ପୁଅ ଝିଅ ଥିବେ ନା? ମୋ ଅନୁରୋଧ ରକ୍ଷା କର। ଠିକ୍ ଅଛି, ଜଲ୍ଦି ଆସିବୁ। ଏମିତି ଗୀତା ତା ପୁଅ ପାଖକୁ ଯାଏ। ମାଆକୁ ଦେଖି ବାଛୁରୀ ବହୁତ ଖୁସି ହେଇଯାଏ। ଜଲ୍ଦି ତା ପାଖକୁ ଯାଇ କ୍ଷୀର ପିଇବାକୁ ଲାଗେ। ତେବେ ଗୀତା ଆଖିରୁ ଲୁହ ଝରେଇ କୁହେ, ପୁଅରେ, ସବୁବେଳେ ତୁ ଇମାନଦାର ହେଇକି ବଞ୍ଚିବୁ। ସମସ୍ତଙ୍କ ସହିତ ପ୍ରେମରେ ଚଳିବୁ। ସାଙ୍ଗମାନଙ୍କ ସହିତ ଭଲରେ ଖେଳିବୁ ଆଉ ମିଳିମିଶି ରହିବୁ। ମୁଁ ଜାଣିନି ମୁଁ ଆଉ ଥରେ ଫେରିବି କି ନାହିଁ। ଏମିତି କହି ଗୀତା ଜଙ୍ଗଲ ଆଡ଼କୁ ପଳେଇଲା। କିନ୍ତୁ ସିଂହର ବିଶ୍ୱାସ ନଥିଲା କି ଗୀତା ପୁଣି ଥରେ ଆସିବ। ସିଂହ ଗୀତାକୁ ଅପେକ୍ଷା କରିଥାଏ। ସେତିକି ବେଳେ ଗୀତା ପହଞ୍ଚିଯାଏ। ସିଂହ ଗୀତାକୁ ଦେଖି ଛାନିଆ ହେଇପଡ଼େ। ଗୀତାର ଇମାନଦାରକୁ ଦେଖି ସିଂହ କହିଲା, ଆରେ ଗୀତା, ମୋର ବିଶ୍ୱାସ ନଥିଲା ତୁ ପୁଣି ଆସିବୁ। ତୋ ଜୀବନଠୁ ବି ଅଧିକ ତୋ କଥାକୁ ରଖିଲୁ। ଏଭଳି ବିଶ୍ୱାସୀକୁ ମୁଁ କେବେ ବି ଦେଖିନି। ସେଥିପାଇଁ ମୁଁ ତୋତେ ଛାଡ଼ି ଦଉଛି। ମୁଁ ତତେ ଖାଇବିନି କି ମୁଁ ତୋ ପୁଅଠୁ ତୋତେ ଅଲଗା କରିବିନି। ଯା, ତୋ ପୁଅ ସାଙ୍ଗରେ ଖୁସିରେ ରହ। ଏହା ଶୁଣୁ ଶୁଣୁ ଗୀତା ଦୌଡ଼ି ଦୌଡ଼ି ତା ପୁଅ ପାଖକୁ ଚାଲି ଆସୁଛି। ତା ମାଆକୁ ଦେଖି ବାଛୁରୀ ଖୁସି ହେଇଯାଏ ଆଉ ଦୁହେଁ ମିଶି ବହୁତ ମଜା କରନ୍ତି। ଶିକ୍ଷା: ଆମ ଇମାନଦାର କର୍ମ ହିଁ ଆମ ଜୀବନ ବଞ୍ଚେଇଥାଏ।